ଆପଣଙ୍କ ନିମନ୍ତେ ଏକ ଖୁସିର ଖବର ଯେ ଆଜିଠାରୁ ଆମେ ପୁନର୍ବାର ପବିତ୍ର ବାଇବଲଟିକୁ ଧାରାବାହିକ ଭାବେ ଅଧ୍ୟୟନ କରିବାକୁ ଯାଉଅଛୁ। ଏହି କାର୍ଯ୍ୟକ୍ରମ ଚକ୍ରରେ ଆମେ ପୁନର୍ବାର ପବିତ୍ର ବାଇବଲର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିୟମିତ ଭାବେ ଅଧ୍ୟୟନ କରିବାକୁ ଯିବା। ତେଣୁ ଆପଣ ଯଦି ନିୟମିତ ଏହି କାର୍ଯ୍ୟକ୍ରମ ଶୁଣିବେ ତାହେଲେ ପବିତ୍ର ବାଇବଲ ମଧ୍ୟରୁ ଅନେକ କିଛି ନିଗୁଢ଼ ବିଷୟ ଶିକ୍ଷା କରିବାକୁ ପାରିବେ। ତେଣୁ ଏହି ସୁଯୋଗ ହରାନ୍ତୁ ନାହିଁ, ମାତ୍ର ନିୟମିତ ଏହି କାର୍ଯ୍ୟକ୍ରମ ଶୁଣିବା ନିମନ୍ତେ ଚେଷ୍ଟା କରନ୍ତୁ। ତେବେ ପବିତ୍ର ବାଇବଲଟିକୁ ଅଧ୍ୟୟନ କରିବା ପୂର୍ବରୁ ମୁଁ ଆପଣଙ୍କୁ ପବିତ୍ର ବାଇବଲ ସମ୍ପର୍କରେ କିଛି ଧାରଣା ଦେବାକୁ ଚାହେଁ, କାରଣ ଜାଣିବା ମଧ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯଦ୍ୱାରା ପବିତ୍ର ବାଇବଲ ନେଇ ଆପଣଙ୍କ ମନରେ ଉଠୁଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆପଣ ପାଇପାରିବେ ଓ ତହିଁର ସତ୍ୟାସତ୍ୟ ନେଇ ଆପଣଙ୍କ ମନରେ ଯଦି କିଛି ସନ୍ଦେହ ଥାଏ ତାହେଲେ ତାହା ମଧ୍ୟ ଦୂର ହୋଇପାରିବ ବୋଲି ମୋର ବିଶ୍ୱାସ। କିନ୍ତୁ ଏହା ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରେ ଯେ ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଶୁଣନ୍ତୁ। ତାହେଲେ ପବିତ୍ର ବାଇବଲର ବିଷୟବସ୍ତୁକୁ ବୁଝିବା ନିମନ୍ତେ ଆପଣଙ୍କୁ ବିଶେଷ ସହଜ ଏବଂ ସହାୟକ ହେବ। ଆସନ୍ତୁ ତାହେଲେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଉପରକୁ ଯିବା। ତେବେ ମୁଁ ଯେଉଁପରି ଭାବେ ପୂର୍ବରୁ କହିଅଛି ସେହି ଅନୁଯାୟୀ ଆମେ ବର୍ତ୍ତମାନ ପବିତ୍ର ବାଇବଲ ସମ୍ପର୍କରେ କିଛି ଆଲୋଚନା କରିବା, ଯଦ୍ୱାରା ଏହାର ସତ୍ୟାସତ୍ୟ ନେଇ ଆମ ମନରେ ଉଠୁଥିବା ସମସ୍ତ ସନ୍ଦେହ ତଥା ପ୍ରଶ୍ନର ସମାଧାନ ହୋଇପାରିବ। ପ୍ରଥମେ ଆମେ ପବିତ୍ର ବାଇବଲର ଗୁରୁତ୍ୱପୂର୍ଣ୍ଣତା ନେଇ କିଛି ଆଲୋଚନା କରିବା। କିନ୍ତୁ ପ୍ରଥମେ ମୁଁ ସଂକ୍ଷେପରେ ପବିତ୍ର ବାଇବଲ କ'ଣ ଓ ତାହାର ନାମକରଣ ନେଇ କିଛି ଅବଗତ କରାଇବାକୁ ଚାହେଁ। ପବିତ୍ର ବାଇବଲ ହେଉଛି ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ। ସେଥିପାଇଁ 2 ତିମୋଥୀ 3 ପର୍ବର 16 ଓ 17 ପଦରେ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ତେବେ ଏହାକୁ ବାଇବଲ ବୋଲି ନାମକରଣ କରିବାର ତାତ୍ପର୍ଯ୍ୟ ହେଉଛି, ଏହି ବାଇବଲ ଶବ୍ଦ ମୂଳ ଗ୍ରୀକ୍ ଶବ୍ଦ ବିବ୍ଲିଓନ୍ରୁ ଆସିଅଛି, ଯାହାର ଅର୍ଥ ହେଉଛି ପୁସ୍ତକ ଭଣ୍ଡାର ବା ଅନେକ ଗୁଡ଼ିଏ ପୁସ୍ତକର ସମଷ୍ଟି। ଆପଣ ଜାଣିଥିବେ ଯେ ପବିତ୍ର ବାଇବଲ 66ଟି ପୁସ୍ତକର ସମଷ୍ଟିକୁ ନେଇ ନାମକରଣ କରାଯାଇଅଛି। ଏହି ସମସ୍ତ ପୁସ୍ତକ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ଓ ତାହା ଈଶ୍ୱରଙ୍କ ଭାବବାଣୀ। ମାତ୍ର ଯଦିଓ ଏହା ମନୁଷ୍ୟମାନଙ୍କ ଦ୍ୱାରା ଲେଖାଯାଇଅଛି, ମାତ୍ର ଏହା ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ସେଥିପାଇଁ 2 ପିତର 1 ପର୍ବର 21 ପଦରେ ଲେଖା ଅଛି, କାରଣ କୌଣସି ଭାବବାଣୀ କେବେ ହିଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ତେବେ ଏହି ପବିତ୍ର ବାଇବଲ 2ଟି ମୁଖ୍ୟ ଭାଗରେ ବିଭକ୍ତ। ପ୍ରଥମ ଭାଗ ହେଲା ପୁରାତନ ନିୟମ, ଯାହାକି ଆଦି ପୁସ୍ତକରୁ ଆରମ୍ଭ ହୋଇ ମଲାଖିରେ ସମାପ୍ତ ହୋଇଅଛି ଓ ଏହା 39ଟି ପୁସ୍ତକକୁ ନେଇ ଗଠିତ ହୋଇଅଛି ଓ ଏହା 1000 ବର୍ଷ ମଧ୍ୟରେ ଲିଖିତ ହୋଇଥିଲା ଓ ଏହି ଲେଖା ଖ୍ରୀଷ୍ଟ ପୂର୍ବ 1100ରୁ ଆରମ୍ଭ ହୋଇଥିଲା ଓ ଏହା ଏବ୍ରୀ ଭାଷାରେ ଲିଖିତ ହୋଇଥିଲା। ଏହି ପୁରାତନ ନିୟମ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଆଗମନ କରିବା ନେଇ ପ୍ରସ୍ତୁତିକରଣ ବିଷୟରେ ପ୍ରକାଶ କରେ। ଦ୍ୱିତୀୟ ଭାଗଟି ହେଉଛି ନୂତନ ନିୟମ, ଯାହାକି ମାଥ୍ୟୁ ସୁସମାଚାରଠାରୁ ଆରମ୍ଭ ହୋଇ ପ୍ରକାଶିତ ବାକ୍ୟରେ ସମାପ୍ତ ହୋଇଅଛି। ଏଥିରେ 27ଟି ପୁସ୍ତକର ସମଷ୍ଟି ପରିଲକ୍ଷିତ ହୁଏ ଏବଂ ଏହି ନୂତନ ନିୟମ 100 ବର୍ଷ ମଧ୍ୟରେ ଲିଖିତ ହୋଇଥିଲା, ଯାହାକି 50 ଖ୍ରୀଷ୍ଟାବ୍ଦରୁ ନେଇ 150 ଖ୍ରୀଷ୍ଟାବ୍ଦ ମଧ୍ୟରେ ଲିଖିତ ହୋଇଥିଲା। ଏହା ମୂଳ ଭାଷା ଗ୍ରୀକ୍ରେ ଲେଖା ହୋଇଥିଲା। ଏହି ନୂତନ ନିୟମରେ ଖ୍ରୀଷ୍ଟଙ୍କ ଆଗମନ, ତାହାଙ୍କର ଜୀବନୀ ଓ ପ୍ରଚାର କାର୍ଯ୍ୟ ଓ ଆଦ୍ୟ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀର ଅଭିବୃଦ୍ଧି ବିଷୟ ଉଲ୍ଲେଖ କରାଯାଇଅଛି। ପୁରାତନ ନିୟମରେ ଖ୍ରୀଷ୍ଟଙ୍କର ଏହି ଜଗତକୁ ଆଗମନ କରିବା ନେଇ ଯେଉଁ ପ୍ରସ୍ତୁତି ଚାଲିଥିଲା, ତାହା ନୂତନ ନିୟମରେ ତାହାଙ୍କର ଆଗମନରେ ସଫଳ ହେଲା ଓ ଆହୁରି କେତେକ ଭାବବାଣୀ ଅଛି, ଯାହାକି ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବାରେ ସଫଳ ହେବ। ଆସନ୍ତୁ ବର୍ତ୍ତମାନ ବାଇବଲର ଗୁରୁତ୍ୱପୂର୍ଣ୍ଣତା ନେଇ କିଛି ଆଲୋଚନା କରିବା। ତେବେ ପ୍ରଶ୍ନ ହେଉଛି ଯେ ବାଇବଲ କ'ଣ ଗୁରୁତ୍ୱପୂର୍ଣ୍ଣ କି? ଯଦି ଆମେ ଏହି ପ୍ରଶ୍ନ ନେଇ ଚିନ୍ତା କରିବା,
ତାହେଲେ ଆମେ ସକାରାତ୍ମକ ଓ ନକାରାତ୍ମକ ମତାମତ ଦେଖିବାକୁ ପାରିବା। ଅନେକ ଲୋକ ବାଇବଲର ଗୁରୁତ୍ୱପୂର୍ଣ୍ଣତା ନେଇ କେବେ ହେଲେ ଚିନ୍ତା କରନ୍ତି ନାହିଁ। ବାଇବଲ ଯେ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ଓ ଏହା ସତ୍ୟ ଓ ଜୀବନ୍ତ ବାକ୍ୟ, ଏହା ଅନେକ ବିଶ୍ୱାସ କରନ୍ତି ନାହିଁ। ଅନେକ ଏହି ବାକ୍ୟ ନେଇ ସନ୍ଦେହ କରିବା ସଙ୍ଗେ ସଙ୍ଗେ ଯୁକ୍ତି ମଧ୍ୟ ବାଢ଼ନ୍ତି ଓ ଏହାକୁ ମିଥ୍ୟା ବୋଲି ପ୍ରମାଣିତ କରିବାକୁ ଚାହାନ୍ତି। ମାତ୍ର ସେମାନେ ଏହାର ସତ୍ୟତାକୁ ମିଥ୍ୟା ବୋଲି ପ୍ରମାଣିତ କରିପାରନ୍ତି ନାହିଁ। ଏହାର ସତ୍ୟତା ଅକ୍ଷୁର୍ଣ୍ଣ ରହିଅଛି ଓ ଏହା ହଜାର ହଜାର ବର୍ଷ ଧରି ଅଗଣିତ ଜନତାଙ୍କ ମଧ୍ୟରେ କାର୍ଯ୍ୟ କରିଆସୁଅଛି। କାରଣ ଈଶ୍ୱରଙ୍କ ବାକ୍ୟ ଶକ୍ତିଯୁକ୍ତ ଓ ଦ୍ୱିଧାର ଖଡ୍ଗ ଅପେକ୍ଷା ତୀକ୍ଷ୍ଣତର, ଯାହାକି ପ୍ରତ୍ୟେକଙ୍କ ହୃଦୟକୁ ସ୍ପର୍ଶ କରେ ଓ ପ୍ରତ୍ୟେକଙ୍କ ହୃଦୟରେ କାର୍ଯ୍ୟ ସାଧନ କରେ। ଅନେକ ଏହି ବାଇବଲକୁ ଲୋପ କରିଦେବାକୁ ଚାହିଁଛନ୍ତି, ମାତ୍ର ପାରିନାହାନ୍ତି। ଆପଣ ଜାଣିଥିବେ ଯେ ପ୍ରଭୁ ଯୀଶୁ ଗୋଟିଏ କଥା କହନ୍ତି, ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ବାସ୍ତବରେ ଯେଉଁ ଲୋକ ଏହି ବାକ୍ୟରେ ବିଶ୍ୱାସ କରେ, ସେହି ତହିଁର ସତ୍ୟାସତ୍ୟ ଜାଣିପାରିବ। ଆଜି ଅନେକ ଲୋକ ଏହି ବାକ୍ୟର ସତ୍ୟାସତ୍ୟକୁ ଉପଲବ୍ଧି କରି ବାସ୍ତବ ସତ୍ୟର ପରିଚୟ ପାଇପାରିଛନ୍ତି ଓ ବିନାଶରୁ ନିଜର ଜୀବନକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଅନ୍ୟର ଜୀବନକୁ ମଧ୍ୟ ରକ୍ଷା କରିଛନ୍ତି। କାରଣ ଏହି ବାକ୍ୟ କୌଣସି କାଳ୍ପନିକ ବା ମନଗଢ଼ା କଥା ନୁହେଁ, ମାତ୍ର ସତ୍ୟ ଓ ଜୀବନ୍ତ ବାକ୍ୟ, ଯେଉଁ ବାକ୍ୟରେ ଅଛି ଶକ୍ତି, ସାନ୍ତ୍ୱନା, ଧୈର୍ଯ୍ୟ, ସାହସ, ଭରସା ଓ ଉଦ୍ଧାର। ଆଜି ଏହି ବାଇବଲ ପ୍ରତ୍ୟେକଙ୍କ ନିମନ୍ତେ ଏକମାତ୍ର ଦିଗଦର୍ଶକ ଓ ଉଦ୍ଧାରର ପଥ। ଯେକୌଣସି ପ୍ରକାର ପରିସ୍ଥିତି ବା ସମସ୍ୟାର ସମାଧାନ ନିମନ୍ତେ ଏକମାତ୍ର ଉପାଦେୟ ପବିତ୍ର ଧର୍ମଗ୍ରନ୍ଥ। ଏହା ପ୍ରତ୍ୟେକ ସମୟ ତଥା କାଳର ଲୋକମାନଙ୍କ ନିମନ୍ତେ ପ୍ରଯୁଜ୍ୟ। ଆପଣ ଏହି ବାକ୍ୟକୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବ୍ୟବହାର କରିପାରିବେ। ଏହା ପ୍ରତ୍ୟେକ ବିଷୟ ନେଇ ଶିକ୍ଷା ଦିଏ। ଏପରିକି ପ୍ରତ୍ୟେକ ଜାତି ଓ ଭାଷାବାଦୀ ଲୋକଙ୍କ ନିମନ୍ତେ ଏହି ବାଇବଲ ବିଶେଷ ସହାୟକ। ଯେଉଁ ବ୍ୟକ୍ତି ପବିତ୍ର ବାଇବଲର ମହତ୍ତ୍ୱକୁ ଉପଲବ୍ଧି କରିପାରିଛି, ସେ ଆଉ ଅନ୍ୟ କୌଣସି ପୁସ୍ତକକୁ ଭଲ ପାଇବ ନାହିଁ। ଏହାକୁ କେବଳ ଥରେ ଦୁଇଥର ପଢ଼ିଦେଲେ ଯଥେଷ୍ଟ ନୁହେଁ। ଏହାକୁ ପ୍ରତ୍ୟେକ ଦିନ ଅତି ଶୃଙ୍ଖଳିତ ଭାବେ କ୍ରମାନ୍ୱୟ ଅଧ୍ୟୟନ କରିବାକୁ ଅଛି। ତାହେଲେ ଏହାର ସତ୍ୟତା ଜଣାପଡ଼େ ଓ ଜଣେ ଏହି ବାଇବଲର ପ୍ରକୃତ ସତ୍ୟାସତ୍ୟକୁ ବୁଝିପାରେ। ଏହି ବାଇବଲ ଯେଉଁପରି ଶୃଙ୍ଖଳିତ ଭାବେ ଲେଖାଯାଇଅଛି, ପୃଥିବୀର ଅନ୍ୟ କୌଣସି ପୁସ୍ତକ ସେହିପରି ଭାବେ ଶୃଙ୍ଖଳିତ ଆକାରରେ ଲେଖାଯାଇ ନାହିଁ। ଏହାର ପ୍ରତ୍ୟେକଟି ବାକ୍ୟ ମହତ୍ତ୍ୱପୂର୍ଣ୍ଣ। ଏଥିରେ କୌଣସି ବିଷୟ ଯୋଗ କରାଯାଇପାରିବ ନାହିଁ କି ବିୟୋଗ ମଧ୍ୟ କରାଯାଇପାରିବ ନାହିଁ। ସେଥିପାଇଁ ପ୍ରକାଶିତ ବାକ୍ୟ 22 ପର୍ବର 18 ଓ 19 ପଦରେ ଏହିପରି ଲେଖା ଅଛି, କେହି ଯଦି ଏହିସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରୀରେ ତାହାର ଅଂଶ ଲୋପ କରିବେ। ତେବେ ଏଥିରୁ ଆପଣ ବୁଝିପାରୁଥିବେ ଯେ ଏହି ବାକ୍ୟର ମହତ୍ତ୍ୱପୂର୍ଣ୍ଣତା କେତେ। କାରଣ ଏହା ମନୁଷ୍ୟର ବାକ୍ୟ ନୁହେଁ, ମାତ୍ର ଈଶ୍ୱରଙ୍କର ବାକ୍ୟ। ଆପଣ ବୋଧହୁଏ ପ୍ରଶ୍ନ କରିପାରନ୍ତି ଯେ ମନୁଷ୍ୟ କ'ଣ ଚାହିଁଲେ ଏହିପରି ଲେଖିପାରିବ ନାହିଁ? ପ୍ରିୟ ବନ୍ଧୁ, ଯଦି ସେପରି ହୋଇଥାନ୍ତା, ତାହେଲେ ଆପଣ ଓ ଆମେ ମଧ୍ୟ ସେହିପରି ଲେଖିପାରିଥାନ୍ତୁ। କିନ୍ତୁ ନା, ତାହା ସମ୍ଭବ ନୁହେଁ। ଆପଣ ଚାହିଁଲେ ମଧ୍ୟ ଲେଖିପାରିବେ ନାହିଁ, ଯେହେତୁ ଆପଣଙ୍କ ବାକ୍ୟ ଶକ୍ତିଯୁକ୍ତ ନୁହେଁ, କିମ୍ବା ତାହା ଫଳପ୍ରଦ ହେବ ନାହିଁ। କାରଣ ମନୁଷ୍ୟର ସଂକଳ୍ପ ଈଶ୍ୱରଙ୍କର ସଂକଳ୍ପ ପରି ନୁହେଁ, କିମ୍ବା ମନୁଷ୍ୟର ଚିନ୍ତାଧାରା ଈଶ୍ୱରଙ୍କର ଚିନ୍ତାଧାରା ପରି ନୁହେଁ। ଆପଣ ଦେଖନ୍ତୁ, ଏହି ପବିତ୍ର ବାଇବଲଟିକୁ ପ୍ରାୟ 40 ଜଣ ଲେଖକ ଲେଖିଅଛନ୍ତି। କିନ୍ତୁ ଏକ ଆଶ୍ଚର୍ଯ୍ୟର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ପ୍ରତ୍ୟେକେ ଯଦିଓ ପ୍ରତ୍ୟେକଙ୍କୁ ଜାଣିନଥିଲେ, ହୋଇପାରେ ସେମାନଙ୍କ ମଧ୍ୟରୁ 2-3 ଜଣ ପରସ୍ପରକୁ ଜାଣିଥିଲେ, ମାତ୍ର ପ୍ରତ୍ୟେକଙ୍କର ବାକ୍ୟ ପ୍ରତ୍ୟେକଙ୍କ ସହିତ ମିଶୁଅଛି ଓ ପ୍ରତ୍ୟେକଙ୍କର ଭାବବାଣୀରେ ପ୍ରତ୍ୟେକଙ୍କ ସହିତ ସାମଞ୍ଜସ୍ୟତା ରହିଅଛି। ଓ ଏହା ଜଣେ ବ୍ୟକ୍ତିଙ୍କୁ ଲକ୍ଷ୍ୟ କରି ଉଲ୍ଲେଖ କରାଯାଇଅଛି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରତ୍ୟେକ ସେହି ଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି। କ'ଣ ଏହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ ନାହିଁ କି? ମୁଁ ଯେତେବେଳେ ଏହି ବିଷୟ ନେଇ ଭାବେ, ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଏ ଯେ କିପରି ପ୍ରତ୍ୟେକ ଲେଖକ କେହି କାହାର ସମସାମୟିକ ନ ହେଲେ ମଧ୍ୟ ଓ କେହି କାହାକୁ ଜାଣିନଥିଲେ ମଧ୍ୟ କିପରି ସେମାନଙ୍କର ଲେଖାରେ ସାମଞ୍ଜସ୍ୟତା ପରିଲକ୍ଷିତ ହୁଏ ଓ କିପରି ସେମାନେ ଜଣେ ବ୍ୟକ୍ତିଙ୍କୁ ଲକ୍ଷ୍ୟ କରି ଉଲ୍ଲେଖ କରନ୍ତି ଓ କିପରି ତାହା ସବୁ ସଫଳ ହୋଇଅଛି ଓ ସଫଳ ହେବାକୁ ଯାଉଅଛି। ଏହାର ଉତ୍ତର ହେଉଛି
ଏହି ସମସ୍ତ ବାକ୍ୟ ସେମାନଙ୍କର ନଥିଲା, ମାତ୍ର ଈଶ୍ୱରଙ୍କର ଥିଲା ଓ ଈଶ୍ୱର ତାହାଙ୍କର ମନୋନୀତ ଭାଓବାଦୀମାନଙ୍କ ଦ୍ୱାରା ତାଙ୍କର ବାକ୍ୟ ଜଗତ ନିକଟରେ ପ୍ରକାଶ କରିଥିଲେ, ଯେପରି ଜଗତ ସତ୍ୟ ଈଶ୍ୱରଙ୍କୁ ଜାଣି ତାହାଙ୍କର ସେବା ଉପାସନା କରେ ଓ ତାହାଙ୍କର ସମସ୍ତ ଅଲୌକିକ ଶକ୍ତିର କାର୍ଯ୍ୟକୁ ଦେଖି ତାହାଙ୍କର ଗୌରବ ଓ ମହିମା ପ୍ରକାଶ କରେ। ଆପଣ ଅନ୍ୟାନ୍ୟ ପୁସ୍ତକରେ ଦେଖିବେ ଯେ ଯାହା ଘଟିଯାଇଅଛି ସେହି ସମସ୍ତ ବିଷୟ ଉଲ୍ଲେଖ କରାଯାଏ, ମାତ୍ର ପବିତ୍ର ବାଇବଲରେ ଆପଣ ଲକ୍ଷ୍ୟ କରିବେ ଯାହା ଯାହା ଘଟିବାକୁ ଅଛି ସେହି ସମସ୍ତ ବିଷୟ ନେଇ ଭାବବାଣୀ ପ୍ରକାଶିତ ହୋଇଅଛି ଓ ତାହା ମଧ୍ୟ ବାସ୍ତବରେ ସଫଳ ହୋଇଅଛି ଓ ଭବିଷ୍ୟତରେ ସଫଳ ହେବାକୁ ଯାଉଅଛି ଓ ବର୍ତ୍ତମାନ ମଧ୍ୟ ଘଟୁଅଛି। ଏହା ହିଁ ହେଉଛି ପବିତ୍ର ବାଇବଲର ସତ୍ୟତା। ଆପଣ ସେହି ସମସ୍ତ ଘଟଣାର ବିବରଣୀ କେବଳ ପବିତ୍ର ବାଇବଲରୁ ହିଁ ଦେଖିବାକୁ ପାଆନ୍ତି ନାହିଁ, ସେଥିସହିତ ଇତିହାସରେ ମଧ୍ୟ ତାହା ଦେଖିବାକୁ ପାରନ୍ତି ଓ ବିଜ୍ଞାନ ମଧ୍ୟ ତାହା ପ୍ରମାଣିତ କରେ। ତେଣୁ ଆଜି ଯଦି ମନୁଷ୍ୟ ବଞ୍ଚି ରହିବାକୁ ଚାହେଁ, ତାହେଲେ ପବିତ୍ର ବାଇବଲ ଅଧ୍ୟୟନ କରିବା ତାହା ପକ୍ଷରେ ଅପରିହାର୍ଯ୍ୟ। କାରଣ ପ୍ରଭୁ ଯୀଶୁ ଏହି ଜଗତରେ ଥିବା ସମୟରେ ଯେତେବେଳେ ସେ ଶୟତାନ ଦ୍ୱାରା ପରୀକ୍ଷିତ ହେଉଥିଲେ, ସେତେବେଳେ ସେ ପୁରାତନ ନିୟମର 2 ବିବରଣ ପୁସ୍ତକ ତହିଁର 8 ପର୍ବର 3 ପଦଟିକୁ ନେଇ ଶୟତାନ ସମ୍ମୁଖରେ ଉପସ୍ଥାପିତ କରନ୍ତି, ଯଥା ଲେଖା ଅଛି, ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ତେଣୁକରି ଆପଣ ଦେଖନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଈଶ୍ୱରଙ୍କ ବାକ୍ୟର ସତ୍ୟତାକୁ ପ୍ରମାଣିତ କରନ୍ତି ଓ ଶୟତାନ ମଧ୍ୟ ତାହାଙ୍କର ବାକ୍ୟ ନିକଟରେ ହାର ମାନେ। ତାଛଡ଼ା ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସେହି ବାକ୍ୟ ଥିଲେ, ଯିଏକି ଦେହବନ୍ତ ହୋଇ ଏହି ପୃଥିବୀକୁ ଆସିଲେ ଓ ଭାବବାଣୀକୁ ସଫଳ କଲେ। କାରଣ ଯୋହନ ତାହାଙ୍କ ସୁସମାଚାରର 1 ପର୍ବର 1 ପଦରେ ଏହିପରି ଉଲ୍ଲେଖ କରନ୍ତି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ପୁନଶ୍ଚ ସେହି 1 ପର୍ବର 14 ପଦରେ ଲେଖା ଅଛି, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ, ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। ତେଣୁ ଆପଣ ଏଥିରୁ ପବିତ୍ର ବାଇବଲର ମହତ୍ତ୍ୱକୁ ଉପଲବ୍ଧି କରିପାରୁଥିବେ। ଈଶ୍ୱର ତାହାଙ୍କର ବାକ୍ୟକୁ କେବଳ ଭାଓବାଦୀମାନଙ୍କ ମଧ୍ୟରେ ସୀମିତ କରି ରଖିଦେଲେ ନାହିଁ, ମାତ୍ର ତାହାକୁ ଦେହବନ୍ତ କରି ଆମ୍ଭମାନଙ୍କ ମଧ୍ୟକୁ ପଠାଇଲେ, ଆଉ ସେହି ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯାହାଙ୍କ ମଧ୍ୟ ଦେଇ ଈଶ୍ୱରଙ୍କ ମହତ୍ ଅଭିମତ ସଫଳ ହେଲା। ତେଣୁ ପବିତ୍ର ବାଇବଲ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ଯେଉଁମାନେ ଏହାକୁ ନିୟମିତ ତଥା ଶୃଙ୍ଖଳିତ ଭାବେ ଅଧ୍ୟୟନ କରନ୍ତି, ସେମାନେ ବାସ୍ତବରେ ଆତ୍ମିକ ଜୀବନରେ ଉପକୃତ ହୁଅନ୍ତି। ସେମାନେ ସବୁକିଛି ଭୁଲି ଯାଇପାରନ୍ତି, ମାତ୍ର ବାଇବଲକୁ ଭୁଲି ପାରନ୍ତି ନାହିଁ। ବାସ୍ତବରେ ଯେଉଁମାନେ ଏହାର ମହତ୍ତ୍ୱକୁ ଉପଲବ୍ଧି କରିଅଛନ୍ତି, ସେମାନେ କେବେ ହେଲେ ବାଇବଲର ସତ୍ୟତାକୁ ଏଡ଼ି ଦେଇପାରିବେ ନାହିଁ। ଦିନେ ସାର୍ ୱାଲ୍ଟର ସ୍କଟ୍ ତାହାଙ୍କର ମୃତ୍ୟୁଶଯ୍ୟାରେ ପଡ଼ିଥିବା ସମୟରେ ଲକ୍ ହାର୍ଟଙ୍କୁ କହିଲେ ତାହାଙ୍କ ନିମନ୍ତେ କିଛି ପାଠ କରିବା ପାଇଁ। କିନ୍ତୁ ଲକ୍ ହାର୍ଟ ଟିକିଏ ଦ୍ୱନ୍ଦ୍ୱରେ ପଡ଼ିଯାଇ ୱାଲ୍ଟର ସ୍କଟ୍ ଲେଖିଥିବା କେତେକ ଉପାଦେୟ ପୁସ୍ତକକୁ ତାହାଙ୍କର ବହି ଥାକରେ ଖୋଜିବାକୁ ଲାଗିଲେ। ବୋଧହୁଏ ଲକ୍ ହାର୍ଟ ୱାଲ୍ଟର ସ୍କଟ୍ଙ୍କର ସବୁଠାରୁ ଭଲ ଲେଖା ତାହାଙ୍କ ନିମନ୍ତେ ପଢ଼ିବାକୁ ଚାହିଁଥିଲେ। ତେଣୁ ଲକ୍ ହାର୍ଟ ୱାଲ୍ଟରଙ୍କୁ ପଚାରିଲେ, କେଉଁ ପୁସ୍ତକଟିକୁ ମୁଁ ପାଠ କରିବି? ୱାଲ୍ଟର ଉତ୍ତର ଦେଲେ, ତୁମେ ମୋତେ କାହିଁକି ସେପରି ପ୍ରଶ୍ନ କରୁଅଛ? କେବଳ ଗୋଟିଏ ମାତ୍ର ପୁସ୍ତକକୁ ମୁଁ ଚାହେଁ, ସେହି ବାଇବଲ ମୋ ପାଖକୁ ଆଣ। ପ୍ରକୃତରେ ୱାଲ୍ଟର ସେଦିନ ତାଙ୍କର ମୃତ୍ୟୁଶଯ୍ୟାରେ ଥାଇ ଜଗତର ଅନ୍ୟ କୌଣସି ପୁସ୍ତକକୁ ଚାହିଁନଥିଲେ, କେବଳ ପବିତ୍ର ବାଇବଲକୁ ଚାହିଁଥିଲେ। କାରଣ ବାଇବଲ ମଧ୍ୟରେ ଅଛି ପ୍ରକୃତ ଜୀବନ, ଶାନ୍ତି ଓ ଆନନ୍ଦ। ଜଣେ ଆଶା ଓ ଭରସାହୀନ ବ୍ୟକ୍ତିର ହୃଦୟରେ ଏହା ଭରିଦିଏ ଆଶା ଓ ଭରସା, ଏକ ଅପୂର୍ବ ଶାନ୍ତି ଓ ଆନନ୍ଦ। କାରଣ ବାଇବଲ ଅନ୍ୟ ସମସ୍ତ ପୁସ୍ତକଠାରୁ ଏକ ସ୍ୱତନ୍ତ୍ର ପୁସ୍ତକ ଅଟେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠେ ଯେ ବାଇବଲ କେଉଁପରି ଭାବରେ ସ୍ୱତନ୍ତ୍ର ଅଟେ? ଅନେକ ପ୍ରକାରେ ବାଇବଲ ସ୍ୱତନ୍ତ୍ର ଅଟେ। ଉଦାହରଣ ସ୍ୱରୂପ ଏହାର ଦ୍ୱୈତ ଲେଖକ ଅଛନ୍ତି, ଅର୍ଥାତ୍ ଅନ୍ୟ ଅର୍ଥରେ କହିବାକୁ ଗଲେ ଈଶ୍ୱର ହେଉଛନ୍ତି ବାଇବଲର ଲେଖକ ଓ ଅପରପକ୍ଷରେ ମନୁଷ୍ୟ ହେଉଛି ବାଇବଲର ଲେଖକ। ପ୍ରକୃତରେ
ବାଇବଲ ଆନୁମାନିକ 1500 ବର୍ଷ ମଧ୍ୟରେ 40 ଜଣ ଲେଖକଙ୍କ ଦ୍ୱାରା ଲିଖିତ ହୋଇଥିଲା। ମାତ୍ର ଏକ ଆଶ୍ଚର୍ଯ୍ୟର ବିଷୟ ହେଉଛି ପ୍ରତ୍ୟେକଙ୍କ ଲେଖାରେ ସାମଞ୍ଜସ୍ୟତା ପରିଲକ୍ଷିତ ହୁଏ ଓ ପ୍ରତ୍ୟେକ ସେହି ଏକମାତ୍ର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି, ଯଦିଓ ସେମାନେ ବିଭିନ୍ନ ସମୟରେ ଓ ବିଭିନ୍ନ ପରିସ୍ଥିତି ମଧ୍ୟରେ ଥାଇ ଲେଖିଥିଲେ। ଏହା ବ୍ୟତୀତ ମଧ୍ୟ ଆପଣ ଦେଖିବେ ଏହି ପୁସ୍ତକରେ ସମସ୍ତ ବିଷୟ ନିର୍ଭୁଲ ଓ ଅତି ଶୃଙ୍ଖଳିତ ଭାବେ ଲିପିବଦ୍ଧ ହୋଇଅଛି ଓ ଯାହା ଯାହା ଘଟିବ ବୋଲି ଭାବବାଣୀ ଆକାରରେ ପ୍ରକାଶ କରାଯାଇଥିଲା ସେହି ସମସ୍ତ ମଧ୍ୟ ପରେ ଘଟିଅଛି ଓ ବର୍ତ୍ତମାନ ଘଟୁଅଛି ଓ ଭବିଷ୍ୟତରେ ମଧ୍ୟ ଘଟିବାକୁ ଯାଉଅଛି। କାରଣ ଈଶ୍ୱର ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ ବିଷୟରେ ସମସ୍ତ କିଛି ଜାଣନ୍ତି, ଯେହେତୁ ସେ ସବୁର ନିୟନ୍ତ୍ରଣକର୍ତ୍ତା ଓ ସେ ମଧ୍ୟ ବାକ୍ୟ ରୂପୀ ଈଶ୍ୱର। ତେଣୁ ଆପଣ ଦେଖନ୍ତୁ, ଏହି ପବିତ୍ର ବାଇବଲ ଯଦିଓ ମନୁଷ୍ୟମାନଙ୍କ ଦ୍ୱାରା ଲେଖାଯାଇଥିଲା, ମାତ୍ର ଏହା ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ। ଈଶ୍ୱର ଯାହା ଜଗତ ପ୍ରତି ପ୍ରକାଶ କରିବାକୁ ଚାହିଁଥିଲେ ତାହା ସେ ଏହିପରି ଭାବେ ପ୍ରକାଶ କଲେ। କେବଳ ସେତିକି ନୁହେଁ, ଶେଷରେ ସେ ତାହାଙ୍କର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠାଇଲେ, ଯେ କି ବାକ୍ୟ ରୂପୀ ଈଶ୍ୱର ହୋଇ ମଧ୍ୟ ଆମମାନଙ୍କ ନିମନ୍ତେ ଦେହବନ୍ତ ହୋଇ ଏହି ଜଗତକୁ ଆଗମନ କଲେ। ଆପଣ ଦେଖନ୍ତୁ, ପବିତ୍ର ବାଇବଲ କେବଳ ଜ୍ଞାନୀ ଲୋକମାନେ ଲେଖିନଥିଲେ, ଏପରି କେତେକ ଲୋକମାନେ ମଧ୍ୟ ଲେଖିଥିଲେ ଯେଉଁମାନେ କି ଅତି ସାଧାରଣ ଲୋକ ଥିଲେ। ଉଦାହରଣ ସ୍ୱରୂପ ଆପଣ ଦେଖନ୍ତୁ, ଲୁକ ଅତି ଉଚ୍ଚ କୋଟିର ଗ୍ରୀକ୍ ଭାଷା ବ୍ୟବହାର କରିବା ସ୍ଥଳେ ପିତର, ଯେ କି ଜଣେ ମାଛୁଆ କେଉଟ ଥିଲେ, ସେ ମଧ୍ୟ ଗ୍ରୀକ୍ ଭାଷା ତାହାଙ୍କ ଲେଖାରେ ବ୍ୟବହାର କରିଥିଲେ। ସେ ଯଦିଓ ଜଣେ ସାଧାରଣ ମନୁଷ୍ୟ ଥିଲେ, ମାତ୍ର ପବିତ୍ର ଆତ୍ମା ଉଭୟଙ୍କୁ ଏପରି ଭାବରେ ବ୍ୟବହାର କରିଥିଲେ ଯେ ସେମାନେ ଈଶ୍ୱରଙ୍କ ବାକ୍ୟକୁ ଠିକ୍ ଭାବରେ ଉଲ୍ଲେଖ କରିଥିଲେ ଓ ଈଶ୍ୱର ଯାହା ପ୍ରକାଶ କରିବାକୁ ଚାହିଁଥିଲେ ସେମାନେ ଠିକ୍ ସେହିପରି ନିର୍ଭୁଲ ଭାବେ ପ୍ରକାଶ କରିଥିଲେ। ବାସ୍ତବରେ ଏହା କ'ଣ ଆଶ୍ଚର୍ଯ୍ୟର ବିଷୟ ନୁହେଁ କି? ଆଉ ଏକ କୌତୁହଳର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ପିତରଙ୍କ ଭଳି ଜଣେ ମାଛୁଆ କେଉଟ ଯାହା ଯାହା ଲେଖିଅଛନ୍ତି ତାହାକୁ କାହିଁ କାହିଁ ଜ୍ଞାନୀ ଓ ପଣ୍ଡିତ ଲୋକମାନେ ବୁଝିବାକୁ ସମର୍ଥ ନୁହନ୍ତି, ଯେପର୍ଯ୍ୟନ୍ତ ପବିତ୍ର ଆତ୍ମା ସେମାନଙ୍କୁ ତହିଁର ନିଗୂଢ଼ ଅର୍ଥକୁ ବୁଝିବା ନିମନ୍ତେ ସାହାଯ୍ୟ ନ କରିଛନ୍ତି। କାରଣ ମଣିଷ ନିଜ ଜ୍ଞାନରେ କେବେ ହେଲେ ପବିତ୍ର ବାଇବଲର ନିଗୂଢ଼ ତତ୍ତ୍ୱକୁ ବୁଝିବା ନିମନ୍ତେ ସମର୍ଥ ହୋଇପାରିବ ନାହିଁ, କାରଣ ଏହା ଜୀବନ୍ତ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ। ଆପଣ ଦେଖନ୍ତୁ, ପବିତ୍ର ବାଇବଲ ମଧ୍ୟରେ ଈଶ୍ୱର ପ୍ରାୟ 2500 ଥର ଏହିପରି କହିଛନ୍ତି। ସଦାପ୍ରଭୁ କହନ୍ତି, ଈଶ୍ୱର କହନ୍ତି। ଏହିପରି ଭାବରେ ସେ ବିଭିନ୍ନ ସ୍ଥାନରେ ବାଇବଲର ସତ୍ୟତା ଓ ଗୁରୁତ୍ୱକୁ ପ୍ରମାଣିତ କରିବାକୁ ଯାଇ ଏହିପରି ଶବ୍ଦ ବ୍ୟବହାର କରିଅଛନ୍ତି ଓ ପବିତ୍ର ବାଇବଲ ଯେ ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ତାହା ଏଥିରୁ ପ୍ରମାଣିତ ହୁଏ। ବାସ୍ତବରେ ଏହି ବାଇବଲ ହେଉଛି ଈଶ୍ୱରଙ୍କର ଜୀବନ୍ତ ବାକ୍ୟ, ଯାହାକୁ ଅଧ୍ୟୟନ କରିବା ଦ୍ୱାରା ଆମେ ବାସ୍ତବରେ ଜୀବନ ପ୍ରାପ୍ତ ହେଉ। ଆମେ ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କର ବାସ୍ତବ ପରିଚୟ ପାଉ ଓ ପାପରୁ ଉଦ୍ଧାର ପାଇବାର ପଥ ମଧ୍ୟ ପାଇପାରିଥାଉ। ଆପଣ ଦେଖନ୍ତୁ, ବାଇବଲ ଉଭୟ ମାନବିକ ଓ ସ୍ୱର୍ଗୀୟ। ଏହା କେବଳ ସ୍ୱର୍ଗୀୟ ବିଷୟକୁ ପ୍ରକାଶ କରେ ନାହିଁ, ଏଥିସହିତ ମଧ୍ୟ ମନୁଷ୍ୟର ବ୍ୟବହାରିକ ଜୀବନ ଉପରେ ମଧ୍ୟ ଗୁରୁତ୍ୱାରୋପ କରେ। ଯେପରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାକ୍ୟ ରୂପୀ ଈଶ୍ୱର ହେଲେ ମଧ୍ୟ ସେ ମନୁଷ୍ୟମାନଙ୍କ ନିକଟରେ ନିଜକୁ ପ୍ରକଟ କରିବାକୁ ଯାଇ ଦେହଧାରୀ ହୋଇ ଏହି ଜଗତକୁ ଆସିଲେ। ଯେପରି ସେ ମନୁଷ୍ୟ ପରି ମନୁଷ୍ୟ ହୋଇ ନିଷ୍ପାପୀ ଓ ନିଷ୍କଳଙ୍କ ଭାବେ ଜୀବନ କାଟି ପାପ ରହିତ ହୋଇ ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ପାପୀ ମନୁଷ୍ୟକୁ ପାପରୁ ଉଦ୍ଧାର କରିପାରନ୍ତି। ସେ ଯଦିଓ 100% ଈଶ୍ୱର ଥିଲେ, ସେ ମଧ୍ୟ 100% ମନୁଷ୍ୟ ଥିଲେ, କାରଣ ସେ ହେଉଛନ୍ତି ଈଶ୍ୱରଙ୍କ ଅବତାର। ପ୍ରିୟ ବନ୍ଧୁ, ଆଜି ମଧ୍ୟ ପବିତ୍ର ବାଇବଲ ଲୋକମାନଙ୍କ ହୃଦୟରେ କଥା କହେ। ଆଜି ମଧ୍ୟ ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ।
କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଦି ଓ ଅନ୍ତ, କ ଓ କ୍ଷୟ, ପ୍ରଥମ ଓ ଶେଷ। ସେ ମୃତ୍ୟୁକୁ ଜୟ କରିଅଛନ୍ତି ଓ ବର୍ତ୍ତମାନ ମଧ୍ୟ ସେ ଆମମାନଙ୍କର ଉଦ୍ଧାର ନିମନ୍ତେ ପିତା ଈଶ୍ୱରଙ୍କ ନିକଟରେ ନିତ୍ୟ ନିବେଦନ କରନ୍ତି। କିନ୍ତୁ ଆପଣ କ'ଣ ଆଜି ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କର ନିକଟବର୍ତ୍ତୀ ହୋଇପାରିଛନ୍ତି କି? ଆପଣ କ'ଣ ଏପର୍ଯ୍ୟନ୍ତ ପବିତ୍ର ବାଇବଲର ମହତ୍ତ୍ୱକୁ ତଥା ତହିଁର ସତ୍ୟାସତ୍ୟକୁ ବୁଝିପାରିଛନ୍ତି କି? ତେବେ ମୁଁ ଜାଣେ ନା ଆପଣଙ୍କ ଉତ୍ତର କ'ଣ ହେବ। ମାତ୍ର ମୋର ଅନୁରୋଧ, ଆପଣ ପବିତ୍ର ବାଇବଲ ପ୍ରତ୍ୟେକ ଦିନ ଅଧ୍ୟୟନ କରନ୍ତୁ ଓ ଏହି ଆଲୋଚନାରେ ଭାଗ ନିଅନ୍ତୁ। ତାହେଲେ ଆପଣ ବାସ୍ତବ ସତ୍ୟର ପରିଚୟ ପାଇବେ ଓ ଆପଣ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇବାର ପଥ ମଧ୍ୟ ପାଇପାରିବେ। ତେବେ ଆଜି ପାଇଁ ଏଇଠାରେ ଆମର କାର୍ଯ୍ୟକ୍ରମ ସ୍ଥଗିତ ରଖିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।